ତେଣୁ ପିଲାମାନେ, ମୁଁ ତୁମକୁ ଆଜି ଦେଖଉଛି ଜଳର ସାନ୍ଦ୍ରତା ବିଷୟରେ। ତମର ଷଷ୍ଠ ଶ୍ରେଣୀରେ ପଢିଥିଲ, କିଏ ବୁଡ଼େ କିଏ ଭାସେ, ନା ନାଇଁ? ତେଣୁ ସେ ଜଳର ସାନ୍ଦ୍ରତା ବିଷୟରେ ମୁଁ ତୁମକୁ ଆଜି ଦେଖଉଛି। ତେଣୁ ମୁଁ କ'ଣ କଲି ନା, ତିନିଟା ଗ୍ଲାସ, କାଚ ଗ୍ଲାସରେ ତିନିଟା ପାଣି ନେଲି ସମ ପରିମାଣର, ହେଲା? ତିନିଟା ଅଣ୍ଡା ନେଲି, ତାପରେ କିଛି ଲୁଣ ନେଲି, ବୁଝିପାରିଲ? ତେଣୁ ଅଣ୍ଡା ଆମର ପାଣିରେ ପଡ଼ିଲେ କ'ଣ ହୁଏ? ବୁଡ଼ିଯାଏ ନା ଭାସେ? ଭାସେ। ଭାସେ, ବୁଝିପାରିଲ? ତେଣୁ ମୁଁ କ'ଣ କରିବି? ଆଗ ଗୋଟାଏ ଗ୍ଲାସରେ କିଛି କେତେ? 2 ଚାମଚ। 2 ଚାମଚ ପକେଇବା ନା ଚାମଚେ? ଆଉ ଚାମଚେ। ଆଉ ଠିକ୍ ଅଛି, 3 ଚାମଚ ପକେଇବା, ହେଲା? ସାର। ପଇଲା, ମୁଁ ତାକୁ ଗୋଳେଇଲି ମିଶିଯିବା ଯାଏ, ହେଲା? ହଉଛି ତ ଠିକ୍? ହଁ। ନା, ଅନ୍ କରିନଥିଲ। ହଁ, ଆଉ ପାଟି କରନି। ଦେଖ, ପାଣି ଦେହରେ ପୁରା ଲୁଣ ମିଶିବା ଯାଏ ମୁଁ କରିଦେଲି। ଆ ଦେହରେ କେତେ ଚାମଚ ପଡ଼ିଥିଲା? 2 ଚାମଚ। 3 ଚାମଚ, 3 ଚାମଚ। ଆ ଦେହରେ ପକେଇବା 2 ଚାମଚ। 2 ଚାମଚ ପକେଇବା। ଆ ଦେହରେ ପକେଇବା 2 ଚାମଚ, ହେଲା? ପଇଲା, ଆକୁ ବି ଗୋଳେଇ ଦେବା। ଆ ଦେହରେ ପଇଲା 3 ଚାମଚ, ଆ ଦେହରେ ପଇଲା 2 ଚାମଚ, ଆ ଦେହରେ ଟୋଟାଲି କିଛି ନାହିଁ, ନା କ'ଣ? ତାପରେ କ'ଣ କରିବା ନା, ଅଣ୍ଡାକୁ ପକେଇବା, ତା ଅବସ୍ଥା କ'ଣ ହେଉଛି ଦେଖିବା, ନା କ'ଣ? ତେଣୁ ମୁଁ ଗୋଟେ ଅଣ୍ଡା ନେଇଲି, ଆଗ ଛାଡ଼ିଲି ଆ ଭିତରେ। ଟୁକ୍ ଟୁକ୍ ଟୁକ୍, କିଏ ଫାଟିବ ନା କ'ଣ ହେଲା? ବୁଡ଼ିଗଲା। ଫେର ଆଉ ଗୋଟେ ଅଣ୍ଡା ଆଣିଲି, ଆ ଦେହରେ ପକେଇଲି। ବୁଡ଼ିନି। ବୁଡ଼ିନି, ଏତେ ଛାଡ଼ିକି ରହିଛି ନା? ଆଚ୍ଛା, ତାପରେ ଆ ଦେହରେ ପକେଇଲି। ପାଣି ବୋଧେ ଅଧିକା ଅଛି। ଓଭର ଇରେ, କ'ଣ ଭାସିଲା? ଭାସିଲାଣି। ଏ ଦେହରେ ଅଣ୍ଡାଟା ଭାସିଲା, ଆ ଦେହରେ ଅଳ୍ପ ଟିକେ ଟେକିକି ରହିଲା, ଏଇଟା ପୁରା ବୁଡ଼ିଗଲା। କାହିଁକି? ଆ ଦେହରେ ପାଣିର ଘନତ୍ୱ ବଢ଼ିଗଲା, ଯୋଉ ସାନ୍ଦ୍ରତା ବଢ଼ିଗଲା, ବୁଝିପାରିଲ? ତେଣୁ ଏଇଟା ଅଧିକା ଲୁଣ ପଡ଼ିଥିଲା, ତେଣୁ ପାଣିର ସାନ୍ଦ୍ରତା ବଢ଼ିଗଲା। କ'ଣ କଲା? ତାକୁ ଟେକିକି ଉପରକୁ ରଖିଲା। ଆ ଦେହରେ କ'ଣ ହେଇଥିଲା ନା, ଅଳ୍ପ ପଡ଼ିଥିଲା, ତେଣୁ ସିଏ ଅଧା ବୁଡ଼ିକି ରହିଲା। ଆ ଦେହରେ ବିଲକୁଲ ପଡ଼ିନଥିଲା, ପୁରା ଭିତରକୁ ପଶିଗଲା। ଏଥର ବୁଝିପାରିଲ ପାଣିର ସାନ୍ଦ୍ରତା? ତମେ ଭାବୁଥିବ କାଳେ ଏ ଅଣ୍ଡାଟା କାଞ୍ଜିଆ ଆସିକି ଭାସିଲା। ତେଣୁ ମୁଁ ଆଉ ଗୋଟେ ପରୀକ୍ଷା କରିବା, ଏ ଅଣ୍ଡାକୁ ଆ ଦେହରେ ପକେଇବା। କ'ଣ ହେଲା? ଆ ଦେହରେ ବୁଡ଼ିଥିଲା, ଆ ଦେହରେ ବୁଡ଼ିଲା? ନା। ତେଣୁ ଆମର ପାଣିର ସାନ୍ଦ୍ରତା ନେଇକିରି ଏଇ ଜିନିଷ ହେଲା। ଏଥିରେ ବୁଝିପାରିଲ ନା କ'ଣ ରହିଲା ଜାଣିବା ପାଇଁ କି? ତେଣୁ ପାଣିର ଘନତ୍ୱ ଅଧିକା ଥିବା ଦ୍ୱାରା ସେଟାକୁ ଠେଲି ରଖିଲା ଉପରକୁ। ଆ ଦେହରେ ଘନତ୍ୱ ଟିକେ କମ୍ ଅଛି ବୋଲିକି ଅଳ୍ପ ଯାଏ ବୁଡ଼ିଲା। ଆ ଦେହରେ ବିଲକୁଲ ପାଣିର ଘନତ୍ୱ ନାହିଁ ବୋଲିକି ଅଣ୍ଡା ବୁଡ଼ିଗଲା। ଏ ଭଲ ଲାଗିଲା? ତାଳି ଗୋଟେ ମାର। ହେଲା।